ମୁକାବିଲା ପାଇଁ ଭାରତ ସରକାରଙ୍କର ଜୋରଦାର ପ୍ରସ୍ତୁତି। ପ୍ରଥମ ଡୋଜ୍ ପାଇଁ ଚିହ୍ନଟ ହେଲେ 30 କୋଟି ହିତାଧିକାରୀ। ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟରେ 60 କୋଟି ଖର୍ଚ୍ଚର ଆକଳନ। 50 ରୁ ଅଧିକ ବୟସର ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ବୃଦ୍ଧ ବ୍ୟକ୍ତିଙ୍କୁ ଦିଆଯିବ ପ୍ରଥମ ସଟ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ହୋଇପାରେ ସର୍ବପ୍ରଥମ ଭ୍ୟାକ୍ସିନ ଡୋଜ୍। COVID-19 ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱର ଅନେକ ଦେଶ ପ୍ରୟାସ ଚଳାଇଛନ୍ତି। ଅନେକ ଗବେଷଣା ପରେ ବର୍ତ୍ତମାନ କିଛି ଭ୍ୟାକ୍ସିନ୍ ଟେଷ୍ଟିଂ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି। ଭାରତରେ ମଧ୍ୟ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଗବେଷଣା ଚାଲିଛି, ଯାହାକି ବହୁ ଶୀଘ୍ର ସଫଳ ହେବ। ତେବେ କରୋନା ମହାମାରୀ ସଂକ୍ରମଣର ବ୍ୟାପକତାକୁ ଦେଖି ବର୍ତ୍ତମାନ ଭାରତରେ ବହୁ ଶୀଘ୍ର ଭ୍ୟାକ୍ସିନ୍ ଦିଆଯିବାର ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରଥମ ପ୍ରସ୍ତୁତିରେ ଭାରତ ପ୍ରାୟ 30 କୋଟି ପ୍ରାଥମିକ ହିତାଧିକାରୀଙ୍କୁ ଚିହ୍ନଟ କରିବା ଆରମ୍ଭ କରିଛି। ଏମାନଙ୍କ ମଧ୍ୟରେ ବିଶେଷ ଭାବରେ ରହିଛନ୍ତି ସମ୍ବେଦନଶୀଳ ଜନସଂଖ୍ୟା ଏବଂ ପ୍ରଥମ ପ୍ରତିକ୍ରିୟାଶୀଳ ବ୍ୟକ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ, ପରିମଳ କର୍ମଚାରୀ ତଥା ବୃଦ୍ଧ ଏବଂ ବିଭିନ୍ନ ରୋଗଗ୍ରସ୍ତ ଲୋକ, ଯେଉଁମାନେ ବିଶେଷ ଭାବରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏହି ହିତାଧିକାରୀମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର ବୟସ 50 ରୁ ଅଧିକ ରହିବ ଓ ପର ପର୍ଯ୍ୟାୟରେ 50 ରୁ କମ୍ ବୟସ ଥିବା ବ୍ୟକ୍ତିଙ୍କୁ କରୋନା ଭ୍ୟାକ୍ସିନ୍ର ପ୍ରଥମ ସଟ୍ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି 30 କୋଟି ଜନସଂଖ୍ୟାକୁ ସମ୍ଭବତଃ 60 କୋଟିର ଡୋଜ୍ ଦିଆଯିବା ପାଇଁ ଯୋଜନା କରାଯାଇଛି। ଏହି ତାଲିକାରେ 4ଟି ଶ୍ରେଣୀ ଅଛି। ପ୍ରାୟ 50 ରୁ 70 ଲକ୍ଷ ସ୍ୱାସ୍ଥ୍ୟସେବା ପ୍ରଫେସନାଲ, 2 କୋଟିରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ, ପୋଲିସ, ମ୍ୟୁନିସିପାଲିଟି କର୍ମଚାରୀ ଏବଂ ସଶସ୍ତ୍ର ବାହିନୀ, 50 ବର୍ଷରୁ ଅଧିକ 26 କୋଟି ବ୍ୟକ୍ତି ଏବଂ 50 ବର୍ଷରୁ କମ୍ ବୟସର ଅନ୍ୟ ଏକ ସେଟ୍ ପ୍ରଦାନ ବ୍ୟକ୍ତି। ବର୍ତ୍ତମାନ ଭାରତରେ 3ଟି ଟିକା ପାଇଁ ପରୀକ୍ଷା ଚାଲିଛି। ଏଥିମଧ୍ୟରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପ୍ରଥମ ପର୍ଯ୍ୟାୟରେ ସବୁଠାରୁ ଉନ୍ନତ ପର୍ଯ୍ୟାୟରେ ରହିଛି ଏବଂ ତାପରେ ପୁନେର ସେରମ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଛି। ତେବେ ଏହି 2ଟି ଭ୍ୟାକ୍ସିନ୍ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା 30 କୋଟି ହିତାଧିକାରୀଙ୍କ ଉପରେ ପରୀକ୍ଷିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।